ଆଜିର ଗଳ୍ପ ଅଧୁରା ପ୍ରେମ। ପ୍ରେମର ଦୁନିଆ ବଡ଼ ନିଆରା। ପ୍ରେମ ମାନେ ନା ଜାତି ପ୍ରଥା, ଗୌରବ ବା ହୀନତା। ପ୍ରେମ ଜାଣେ ତ କେବଳ ପ୍ରେମିକ ପ୍ରେମିକାରେ ମଗ୍ନ ହେବା। ସେହି ପ୍ରେମର ନୂଆ ପଥିକ ରାକେଶ ଓ ମିନୁ। ପାଠପଢ଼ାରୁ ପଥଭ୍ରଷ୍ଟ ହୋଇ ପ୍ରେମର ଜାଲରେ ଦୁହେଁ ପଡ଼ିଛନ୍ତି। ରାକେଶ ଓ ମିନୁ ଦୁହେଁ ଭେଟ ହୋଇଛନ୍ତି। ଛାତ୍ର ଜୀବନରେ ଗୋଟିଏ କଲେଜରେ ଅଧ୍ୟୟନ କରନ୍ତି। ଗୋଟିଏ ଗାଁରୁ କଲେଜ ଯାଉଥିବାରୁ ମୁଖ୍ୟତଃ ବାଟରେ କଥାବାର୍ତ୍ତା ହୋଇଯାଆନ୍ତି। ବେଳେବେଳେ ପାଖ ପୋଖରୀ ତୁଠ ଓ ମନ୍ଦିର ଆଡ଼େ ବୁଲିବାକୁ ମଧ୍ୟ ଯାଆନ୍ତି। ଏକଥା କିଛି ଗାଁ ଲୋକଙ୍କ ନଜରରେ ପଡ଼ିଛି। ଝିଅର ଏପରି ବ୍ୟବହାର ଦେଖି ଲୋକେ ମିନୁର ଘରେ ଜଣାଇଲେ। ମିନୁର ବାପା ଗ୍ରାମର ହାଇସ୍କୁଲରେ ଜଣେ ସୁନାମଧନ୍ୟ ଗଣିତ ଶିକ୍ଷକ। ମିନୁର ଏପରି କାର୍ଯ୍ୟକଳାପକୁ ଜାଣି ତା'ର ବାପା ତା କଲେଜ ଯିବା ବନ୍ଦ କରିଦେଲେ। ଉଭୟଙ୍କ ମିଳାମିଶା ଆଗ ଅପେକ୍ଷା କମିଗଲା। ପ୍ରେମରେ ପଡ଼ିଲେ ଅପେକ୍ଷା ତ ଖୁବ୍ କରିବାକୁ ପଡ଼ିଥାଏ। ରାକେଶ ଏତେ ଅପେକ୍ଷା ନ କରିପାରି ସାହସ ବାନ୍ଧି ରାତିରେ ମିନୁ ଘରକୁ ଆସିଲା। ପରିବାରର ଅଜାଣତରେ ଦୁଇ ପ୍ରେମ ପକ୍ଷୀ ଉଡ଼ିଗଲେ ପ୍ରେମର ଗୋଲାପୀ ଆକାଶରେ। ଗାଁ ଛାଡ଼ି ସହରରେ ପାଦ ଦେଲେ। ନୂଆ ଘର, ନୂଆ ସ୍ୱପ୍ନ ଓ ନୂଆ ସମ୍ପର୍କ। ଦୁହେଁ ବିବାହ ବୟସରେ ଉପନୀତ ଥିଲେ। ସମାଜର ସ୍ୱୀକୃତି ନିମନ୍ତେ ଦୁହେଁ ବିବାହ ମଧ୍ୟ କଲେ। ଏକା ସହିତ ସମୟ ବିତାଇବା, ଖାଇବା ପିଇବା, ବୁଲିବା ସବୁ ଠିକ୍ ଚାଲିଥିଲା। ଦିନେ ଦୁହିଁଙ୍କ ଜୀବନରେ ନୂଆ ମୋଡ଼ ଆସିଲା। ଦୁହିଁଙ୍କ ସମ୍ପର୍କ ଏକ ନୂଆ ସିଡ଼ି ଚଢ଼ିଲା। ସେମାନେ ଜାଣିବାକୁ ପାଇଲେ ଦୁନିଆକୁ ଏକ ନୂଆ ଜୀବନ ଆସିବାକୁ ଯାଉଛି। ସେ ଭେଟି ଦେବାକୁ ଯାଉଛି ଏମାନଙ୍କୁ ଅନେକ ଖୁସି। ଦୁହେଁ ଖୁସି ହୋଇ ଡାକ୍ତରଙ୍କ ପାଖକୁ ପରାମର୍ଶ ପାଇଁ ବାହାରିଗଲେ। ଡାକ୍ତରଙ୍କଠାରୁ ସବୁ ଜାଣି ଘରକୁ ଫେରିଲେ। ଫେରିବା ବାଟରେ ହଠାତ୍ ଏକ କାର୍ ଆସି ମିନୁକୁ ଧକ୍କା ଦେଲା। ରାକେଶର ଚତୁର୍ଦ୍ଦିଗ ଅନ୍ଧାର ହୋଇଗଲା। ମିନୁର ହାତ ଧରି ମଝି ରାସ୍ତାରେ କାନ୍ଦିବାକୁ ଲାଗିଲା ରାକେଶ। ମିନୁ କିନ୍ତୁ ତାକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଥିଲା। ଏତେ ଦୂରକୁ ଯେ ସେ କେବେ ଆଉ ରାକେଶ ପାଖକୁ ଫେରି ଆସିପାରିବନି। ରାକେଶ ପାଖରେ ମିନୁ ନାହିଁ, କେବଳ ରହିଗଲା ତା'ର ସ୍ମୃତି ସବୁ। ରାକେଶ ଜୀବନଟା ପାଲଟିଗଲା ଅଣଲେଉଟା ଡଙ୍ଗା। ନା ଡଙ୍ଗା ବୁଡ଼ିବ, ନା ଡଙ୍ଗା ଆଗପରି ଭାସି ପାରିବ।